କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ଅସୁଲପୁରଠାରେ ମାହାଙ୍ଗା ବିଜେପିର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀରେ ଭଦ୍ରେଶ୍ୱର ମଣ୍ଡଳ ଓ କୁସୁପୁର ମଣ୍ଡଳର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ଭଦ୍ରେଶ୍ୱର ମଣ୍ଡଳର ସଭାପତି ଭକ୍ତଚରଣ ସ୍ୱାଇଁ ଓ କୁସୁପୁର ମଣ୍ଡଳର ସଭାପତି ନିର୍ମଳ ରାଉତଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନ ପାଇଁ କେମିତି ଦଳ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନାକୁ ଲୋକଙ୍କୁ ଜଣାଇବା ସହିତ ଆଗାମୀ ଦିନରେ ପ୍ରତିଟି ବୁଥରୁ 51% ଭୋଟ ବିଜେପି ସପକ୍ଷରେ ହେବା ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଏବଂ କର୍ମୀମାନଙ୍କୁ ଆଗାମୀ ସାଧାରଣ ନିର୍ବାଚନରେ କେମିତି ସର୍ବାଧିକ ଭୋଟ ବିଜେପି ସପକ୍ଷରେ ହେବ ସେ ନେଇ ଆଲୋଚନା କରିବା ସହିତ ମିଶ୍ରଣ ପର୍ବ ମଧ୍ୟ ଭକ୍ତଚରଣ ସ୍ୱାଇଁ, ମଣ୍ଡଳ ସଭାପତି, 42 ନମ୍ବର ଜୋନ୍। ମୋ ଘର ହେଉଛି ଗୋତରା ଗ୍ରାମ ପଞ୍ଚାୟତ। ମୁଁ 2 ନମ୍ବର ୱାର୍ଡ଼ର ଜଣେ ବିଜେଡ଼ିର କର୍ମକର୍ତ୍ତା ଥିଲି। ଆଜି ଅବସର ନେବା କାରଣ ହେଉଛି, ଯେହେତୁ ମୁଁ ନେଲି ଏଇଥିପାଇଁ କି ଯେ ଗୋଟେ ଭତ୍ତା ପାଇଁକି ମୋ ୱାର୍ଡ଼ରେ ଚାରି ଜଣ ଭତ୍ତା ପାଇବାକୁ ଯୋଗ୍ୟତା ଅଛନ୍ତି, ହିତାଧିକାରୀ, ତେଣୁକରି ସେମାନେ ପାଇପାରୁନାହାନ୍ତି। ମୋତେ କହିଲେ ଫର୍ମ ଯାଅ, ସେଠୁ ଆଣିବ, ଏଠୁ ଆଣିବ, ଆମେ